ସମସ୍ତ ବିଜୁ ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି, ତାଙ୍କ ନୀତି ଆଦର୍ଶରେ କୁ ଭଲ ପାଆନ୍ତି ଏବଂ ତାଙ୍କ କାର୍ଯ୍ୟକଳାପକୁ ଆମ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଜ୍ଞାନୀ ଗୁଣୀ ଗୁରୁଜନ ମା' ମାନେ ଭଉଣୀମାନେ ସମସ୍ତେ ଭଲ ପାଆନ୍ତି। ସେଇ ପବିତ୍ର ଜୟଦେବ ମାଟିରେ କବି ଜୟଦେବଙ୍କର ଜନ୍ମସ୍ଥାନ। ମୁଁ ସେଇ ଜୟଦେବ ପଞ୍ଚାୟତର ପିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ବି କେ ପାଣ୍ଡିଆନ ସାର୍ଙ୍କର ଆଶୀର୍ବାଦ ଅଛି। ମୁଁ ଏଠି ପ୍ରାର୍ଥୀ ରୂପରେ ମୋତେ ଚୟନ କରିଛନ୍ତି। ମୁଁ ସମସ୍ତ ଜ୍ଞାନୀ ଗୁଣୀ ଗୁରୁଜନମାନଙ୍କୁ ପ୍ରଣାମ ଜଣାଇ ଆଶୀର୍ବାଦ ଭିକ୍ଷା କରୁଛି। ମୁଁ ଜୟଦେବ ନିର୍ବାଚନ ମଣ୍ଡଳୀରେ ସେବକ ଭାବରେ ସେବା କରିବାକୁ ମୁଁ ନିଜକୁ ନିୟୋଜିତ କରିଛି। ମୋତେ ସମସ୍ତଙ୍କର ଆଶୀର୍ବାଦ ଏକାନ୍ତ ଆବଶ୍ୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି, ମୁଁ ତଳ ସ୍ତରରେ ସମସ୍ତଙ୍କର କାର୍ଯ୍ୟ, ତଳ ସ୍ତରରେ ସମସ୍ତଙ୍କ ପାଖରେ କାର୍ଯ୍ୟ କରିବି ଏବଂ ମୁଁ ନିଜକୁ ସମର୍ପିତ କରିଦେଇଛି। ଜୟଦେବ ଅଞ୍ଚଳର ମାଟିର କୁ ସମ୍ମାନ ଦେବି, ସମସ୍ତଙ୍କୁ ସମ୍ମାନ ଦେଇ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟ ସବୁ ରହିଛି, ତାହାକୁ କେମିତି ସୁଚାରୁ ରୂପରେ ପ୍ରତିପାଦନ କରି ଲୋକଙ୍କ ପାଖରେ ପହଞ୍ଚାଇବି, ସେଥିପାଇଁ ମୁଁ ସଂକଳ୍ପବଦ୍ଧ। ଆଜି ପାଣ୍ଡିଆନ ଆସିଥିଲେ, କ'ଣ କହିକି ଗଲେ ଆପଣଙ୍କୁ? ଆମ ଅଞ୍ଚଳର ଯେମିତି ଚିନିର ଦୁଃଖ ହୋୟାଙ୍ଗୁ, ସେମିତି ମୁଁ ମାନ୍ୟବର ପାଣ୍ଡିଆନ ସାର୍ଙ୍କୁ ମୋ ଅଞ୍ଚଳର ଦୁଃଖଟାକୁ ଜଣାଇଛି। ଆମର ବିଶ୍ୱାସ ଭରସା, ସେ କାର୍ଯ୍ୟଟି ନିଶ୍ଚିତ ହେବ। ଆମ ଅଞ୍ଚଳ କୃଷି ପ୍ରାଧାନ୍ୟ ଅଞ୍ଚଳ। ଏହି ଅଞ୍ଚଳରେ ସାଧାରଣ ନଈ ପାଣି ଆସିଲେ ତିନୋଟି କାଜ ଅଛି, ଅଚିତପୁର କାଜ, ଭଇଁଚୁଆ କାଜ ଏବଂ ରାମଚନ୍ଦ୍ରପୁର କାଜ। ପୁରା ବନ୍ୟା ସୃଷ୍ଟି ହୁଏ। ସାଧାରଣ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଆଉ ଚାଷ ଜମି ବହୁ କ୍ଷତିଗ୍ରସ୍ତ ହୁଅନ୍ତି। ମୁଁ ମାନ୍ୟବର ପାଣ୍ଡିଆନ ସାର୍ଙ୍କୁ ଅଞ୍ଚଳ ତରଫରୁ ଅନୁରୋଧ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ଦେଖିବୁ ଏବଂ ତାଙ୍କଠାରୁ ଆମ ଏ ଅଞ୍ଚଳର ବିକାଶ ପାଇଁ ଅନୁରୋଧ କରିଥିବା କାର୍ଯ୍ୟଟିକୁ କେମିତି ସାଫଲ୍ୟ ହେବ, ସେଥିପାଇଁ ମୁଁ ପ୍ରୟାସ ଆଉ ଚେଷ୍ଟା ରଖିବି। ଧନ୍ୟବାଦ।